ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Jalaka lifestyle. ତ ଆକ୍ଚୁଆଲି ଏ ଭିଡ଼ିଓଟି ଏବେକାର ନୁହେଁ, ଇଏ ହେଇଗଲାଣି ଆମର 2-3 ମାସ ତଳର ଭିଡ଼ିଓ। ଆମେ ଯାଇଥିଲୁ ଆକ୍ଚୁଆଲି ସିକନ୍ଦରାବାଦ। ସିକନ୍ଦରାବାଦରେ ଆମର ଭଗବତ କଥା ହେଉଥିଲା ଆଉ ଆମେ ଯାଇଥିଲୁ ଆଉ ତାଙ୍କର କିଛି ସାଙ୍ଗ ବି ମଧ୍ୟ ଯାଇଥିଲେ। ତ ଏଇଠିକି ଆମର ଆସିଥିଲେ ଇନ୍ଦ୍ରେଶ ଉପାଧ୍ୟାୟ ମହାରାଜ ଜୀ। ସିଏ ଭଗବତ କଥା ଶୁଣାଇବେ ଏକଦମ ସେ ଲଗାତାର 7 ଦିନ ପର୍ଯ୍ୟନ୍ତ। ତ ଦେଖିପାରୁଥିବେ ଏଠାକାର ସଜାବଟ, ଆପଣମାନେ ତ ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି। ତ ଏବେ ମୁଁ ଆମର ଇନ୍ଦ୍ରେଶ ଉପାଧ୍ୟାୟ ମହାରାଜ ଜୀ ଆସିଯିବେ, ତ ଦେଖିପାରୁଥିବେ ସେଥିପାଇଁ ସମସ୍ତେ ଛିଡ଼ା ହେଇଯାଇଛନ୍ତି। ତ ଏବେ ଦେଖିପାରୁଥିବେ ଆମର ଆସୁଛନ୍ତି, ଇନ୍ଦ୍ରେଶ ଉପାଧ୍ୟାୟ ମହାରାଜ ଜୀ ଆସୁଛନ୍ତି। ଏବେ ସେ ତାଙ୍କର ସ୍ଥାନ ଗ୍ରହଣ କରିବେ, ସେଥିପାଇଁ ସମସ୍ତେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଛିଡ଼ା ହେଇଯାଇଛନ୍ତି, ଦେଖିପାରୁଥିବେ। ତ ଏବେ ଆଗ ମାନେ ଭଗବାନଙ୍କୁ ଟିକେ ପୂଜା ଅର୍ଚ୍ଚନା ହେବ, ଆଳତି ହେବ, ତାପରେ ଯାଇକି ଆମର ଭଗବତ କଥା ଷ୍ଟାର୍ଟ ହେବ। ତ ଏମିତି ଆମେ ଆଗରୁ ବି ଥରେ ଆସିଥିଲୁ, କିନ୍ତୁ ସେଠି ଆସିଥିଲେ ଆମର ଅନିରୁଦ୍ଧ ଆଚାର୍ଯ୍ୟ ଆସିଥିଲେ। ତ ଏମାନଙ୍କୁ ତ ଆପଣମାନେ ନିହାତି ଭାବରେ ମୋବାଇଲ ହେଉ ବା ଟିଭିରେ ଆପଣମାନେ ଦେଖିଥିବେ। ତ ଇନ୍ଦ୍ରେଶ ଉପାଧ୍ୟାୟ ମହାରାଜ ଜୀ, ତାଙ୍କର ସେ ଯେଉଁ ଭଜନ, ଭକ୍ତିଭରା କଣ୍ଠରୁ ସେ ଯେଉଁ ଗାଆନ୍ତି, ସମସ୍ତେ ଆକ୍ଚୁଆଲି ସେଥିରେ ପୁରା ମଜିଯାଆନ୍ତି। ତ ଦେଖିପାରୁଥିବେ ଏଠି କିଛି ସ୍ତ୍ରୀ ଲୋକ କେମିତି ମାନେ ନାଚୁଛନ୍ତି। ଆକ୍ଚୁଆଲି ଆପଣମାନେ ବି ସେଠି ଥିଲେ ଏମିତି ମାନେ ଆପଣଙ୍କ ମାନେ ହୃଦୟକୁ ଛୁଇଁଯିବ। ସେ ଯେମିତି ଗୋଟେ ଗୋଟେ କଥା କୁହନ୍ତି, ଆକ୍ଚୁଆଲି ପୁରା ହୃଦୟକୁ ଛୁଇଁଯିବ। ତ ଦେଖିପାରୁଥିବେ, ସେଦିନ ଆମେ ଯାଇଥିଲୁ। ମୁଁ ଭାବିଲି କି ୟୁଟ୍ୟୁବରେ ସେୟାର କରିଦେବି, ଟିକେ ଭଲ ଲାଗିବ, କାହିଁକିନା ଭଗବାନଙ୍କର କଥା, ଭଗବତ କଥା ତ ମୁଁ ତ ଏଇଠି ଶୁଣେଇ ପାରିବିନି, କାହିଁକିନା ହୁଏତ କପିରାଇଟ୍ ଆସିଯାଇପାରେ। ତ ସେଇଥିପାଇଁ ମୁଁ ଏମିତି ଭଏସ୍ରେ ଦେଇ ଦେଇଥିବି। ତ ଦେଖିପାରୁଥିବେ, ତାଙ୍କୁ ଟିକେ କ୍ଲୋଜ୍ କରିକି ବି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ତ ଦେଖିଲେ। ଆଉ ମୋର ଏତିକ ଭିଡ଼ିଓ ଥିଲା। ତ ରହୁଛି, ବାଇ, ଜୟ ଜଗନ୍ନାଥ।